खर्च ହେଉଛି କୋଟି କୋଟି ଟଙ୍କା ହେଲେ ଗାଁକୁ ନାହିଁ ପକ୍କା ରାସ୍ତା ଖଣ୍ଡିଏ ବସୁଧା ଯୋଜନା ଫଳକରେ ସୀମିତ ଏଭଳି ଦୃଶ୍ୟ ମୟୂରଭଞ୍ଜ ପ୍ରତାପପୁର ପଞ୍ଚାୟତର ହରିପୁର ଗ୍ରାମରେ ଦେଖିବାକୁ ମିଳିଛି ଆଜିକୁ 800 ବର୍ଷର ଏହି ହରିପୁର ଗ୍ରାମରେ ମୟୂରଭଞ୍ଜ ଜିଲ୍ଲାର ତତ୍କାଳୀନ ମହାରାଜା ବୈଦ୍ୟନାଥ ଭଞ୍ଜଦେଓ ରହୁଥିଲେ ତେବେ ବର୍ତ୍ତମାନ ଏହି ଗଡ଼ର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ଭଗ୍ନାବଶେଷରେ ପରିଣତ ହୋଇପଡ଼ିଛି ଆଉ ଏହି ଗଡ଼କୁ ସରକାର ଐତିହାସିକ ସ୍ଥଳ ଏବଂ ଏହି ଗ୍ରାମରେ 100% ହରିଜନ ସମ୍ପ୍ରଦାୟର ଲୋକେ ବସବାସ କରୁଥିବାରୁ କେନ୍ଦ୍ର ସରକାର ଏହି ହରିପୁର ଗାଁକୁ ଆଦର୍ଶ ଗାଁର ମାନ୍ୟତା ଦେଇଛନ୍ତି ହେଲେ ଦୁର୍ଭାଗ୍ୟର ବିଷୟ ଏହି ଗାଁରେ ନା ଅଛି ଭଲ ରାସ୍ତାଟିଏ ନା ଅଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳର ସୁବିଧା ଯେଉଁଥିପାଇଁ ଆଜି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା କୌଣସି କିଛି ସୁବିଧା ନାହିଁ ଦୀର୍ଘ 70-75 ବର୍ଷ ସ୍ୱାଧୀନତା ଭିତରେ ଆଦର୍ଶ ସରକାର ଆମର ହରିପୁର ଗାଁକୁ ଆଦର୍ଶ ଗ୍ରାମ ରୂପେ ଘୋଷଣା କରିଛନ୍ତି କିନ୍ତୁ ଏଠାରେ ନା ପାଣି ଅଛି ନା ରାସ୍ତା ଅଛି ନା କୌଣସି ଗମନାଗମନର ସୁବିଧା ଅଛି କୌଣସି କିଛି ନାହିଁ ସେଇ 24 ବର୍ଷର ଲାଗି ସରକାର କିସ ଚାହୁଁଛନ୍ ଆମକୁ ସେଇ ଚାଉଳ ଦେଉଛନ୍ ଭୁଲେଇ ଦେଉଛନ୍ ଟଙ୍କାକିଆ ଚାଉଳ ଖାଇ ବଞ୍ଚ ପାଣି ପଛେ ନାଇଁ ଥାଉ ଦେଖିଲା ବେଳକୁ ଧାନ କାଢ଼ିବା ଯେ ଗୋଟେ ସର୍ବ ନେବା ଦେବା ଏତିକି କାଦରେ ଚାଲିବା ଛୁଆ ପିଲା ସବୁ ଚାଲିବେ ଅଙ୍ଗନବାଡ଼ି ଯିବେ ଏତିକି କାଦରେ ଛୁଆମାନେ କି ସୁବିଧାଟା ଦେଇଛନ୍ କି ନବୀନ ପଟ୍ଟନାୟକ ଆମକୁ ତେବେ ସରକାର ବସୁଧାର ରିଣ୍ଡିବ ପିଟୁଥିବା ବେଳେ ଏଠି କେବଳ ଫଳକରେ ହିଁ ସୀମିତ ହୋଇ ରହିଯାଇଛି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ଚିତ୍ର ଏହି ଗାଁ ରାସ୍ତାକଡ଼ରେ ଏକ ନଳକୂପ ନିକଟରେ ପାଣି ନେବାକୁ ଲାଗିଥିବା ଲମ୍ବା ଲାଇନ୍ ହିଁ ସ୍ପଷ୍ଟ କରୁଛି କି ସରକାରଙ୍କ ଯୋଜନା କେତେ ସଫଳ ତେବେ ସରକାରଙ୍କ ନଜର ଏହି ଆଦର୍ଶ ଗାଁ ଉପରେ କେବେ ପଡ଼ିବ ତାହା ସବୁଠାରୁ ବଡ଼ ପ୍ରଶ୍ନ ଆମର ନାଳ ପୋଖରୀ ଏଠି କିଛି ନାହିଁ ଗଡ଼ିଆ ପୋଖରୀ କିଛି ନାହିଁ ନଦୀ ଯିଶୁ 5 କୋଶ ବାଟ କଣ ନଦୀ 2 କୋଶ ବାଟ କଣ ନାଳ ପୁଣି ପୋଖରୀ ମୋଖରୀ କିଛି ନାହିଁ ତେଣୁ ପୁଣି ଗୋଟେ ଟ୍ୟୁବୱେଲ୍କୁ ଆମେ ଏଠି 200-300 ଘର କାରବାର କରୁଛେ ତେଣୁକି ହେଉଛୁ ହଇରାଣ ହେଉଛେ ନାଇଁ ନା କିଛି ଏଠି ବାହା ହେଇକି ଆସିଲା ବେଳକୁ 30-35 ବର୍ଷ ଖଣ୍ଡେ ହେଲାଣି ପାଣିର ସୁବିଧା ଆମର ଏଠି ନାହିଁ କିଛି ଦେଇ ଟ୍ୟୁବୱେଲ୍ ସମସ୍ତେ ବ୍ୟବହାର କରୁଛନ୍ତି ଅଭିଯୋଗ କରିଥିଲେ ବାରିପଦାରୁ ଆସିଥିଲେ ଆମେ ସବୁ ହେଉଛୁ ଅଭିଯୋଗ କରିଥିଲେ ଲେଖି ଲୁଖାକି ନେଇଥିଲେ କିନ୍ତୁ ନାହିଁ ଆମର ଯେତେ ସରପଞ୍ଚ ବି ଛିଡ଼ା ହେଉଛନ୍ତି ଆମେ ତାଙ୍କୁ ବି ଜଣାଉଛେ ଭୋଟ୍ ବି ଦେଉଛେ କିନ୍ତୁ ସେଇ ପାଣିଟା ଆମର ଅସୁବିଧା ସବୁବେଳେ ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30